ଗଣତନ୍ତ୍ର ଏ ମହାନ ପର୍ବରେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ଆପଣଙ୍କର ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ସକାରାତ୍ମକ ମାନସିକତାର ସହିତ ଘରୁ ବାହାରକୁ ଆସନ୍ତୁ, ନିଜର ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏକ ନୂତନ ଧାମନଗର, ନୂତନ ଓଡ଼ିଶା, ନୂତନ ଭାରତ ଗଠନରେ ନିଜର ସହଯୋଗିତା ଏବଂ ସହଭାଗିତା ରଖନ୍ତୁ। ଏ ଭୋଟଦାନ କରିବାର ଯେଉଁ ଅଧିକାର ଦିଆହେଇଛି ଆମ ସମ୍ବିଧାନରେ, ଏ ଅତ୍ୟନ୍ତ ବିରଳ ଅଟେ। ଏ ସମ୍ବିଧାନକୁ ର ଅଧିକାରକୁ ଆମେ ନିଜେ ସାବ୍ୟସ୍ତ କରିବା ଏବଂ ଦେଶ ଗଠନରେ ନିଜର ସହଯୋଗ ରଖିବା। ନିହାତି ମାଆମାନଙ୍କର ତ ସ୍ୱତଃପ୍ରବୃତ ଭାବେ ମାଆମାନେ ଘରୁ ବାହାରକୁ ଆସି ଦେଖୁଛନ୍ତି। ମୁଁ ଆଶା କରିବି ମତଦାନ ହାର ନିହାତି ଭାବରେ ଧାମନଗରରେ ସର୍ବାଧିକ ରହିବ, ଯେହେତୁ ଉପନିର୍ବାଚନରେ ମତଦାନ ହାର ଅନ୍ୟ ନିର୍ବାଚନ ଠାରୁ ଟିକେ ସାମାନ୍ୟ ଅଧିକା ରୁହେ ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ସାମାନ୍ୟ କଥା ପରିଲକ୍ଷିତ ହେଉଛି। ଏବଂ ମୁଁ ଆଶା କରିବି ଧାମନଗରବାସୀ ଏକ ଯୋଗ୍ୟ ଏବଂ ତାଙ୍କର ବିବେକ ଅନୁମୋଦିତ ପ୍ରାର୍ଥୀକୁ ଚୟନ କରିବେ। ଗଣତନ୍ତ୍ର ଏ ମହାନ ପର୍ବରେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ଆପଣଙ୍କର ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ସକାରାତ୍ମକ ମାନସିକତାର ସହିତ ଘରୁ ବାହାରକୁ ଆସନ୍ତୁ, ନିଜର ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏକ ନୂତନ ଧାମନଗର, ନୂତନ ଓଡ଼ିଶା, ନୂତନ ଭାରତ ଗଠନରେ ନିଜର ସହଯୋଗିତା ଏବଂ ସହଭାଗିତା ରଖନ୍ତୁ। ଏ ଭୋଟଦାନ କରିବାର ଯେଉଁ ଅଧିକାର ଦିଆହେଇଛି ଆମ ସମ୍ବିଧାନରେ, ଏ ଅତ୍ୟନ୍ତ ବିରଳ ଅଟେ। ଏ ସମ୍ବିଧାନକୁ ର ଅଧିକାରକୁ ଆମେ ନିଜେ ସାବ୍ୟସ୍ତ କରିବା ଏବଂ ଦେଶ ଗଠନରେ ନିଜର ସହଯୋଗ ରଖିବା। ନିହାତି ମାଆମାନଙ୍କର ତ ସ୍ୱତଃପ୍ରବୃତ ଭାବେ ମାଆମାନେ ଘରୁ ବାହାରକୁ ଆସି ଦେଖୁଛନ୍ତି। ମୁଁ ଆଶା କରିବି ମତଦାନ ହାର ନିହାତି ଭାବରେ ଧାମନଗରରେ ସର୍ବାଧିକ ରହିବ, ଯେହେତୁ ଉପନିର୍ବାଚନରେ ମତଦାନ ହାର ଅନ୍ୟ ନିର୍ବାଚନ ଠାରୁ ଟିକେ ସାମାନ୍ୟ ଅଧିକା ରୁହେ ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ସାମାନ୍ୟ କଥା ପରିଲକ୍ଷିତ ହେଉଛି। ଏବଂ ମୁଁ ଆଶା କରିବି ଧାମନଗରବାସୀ ଏକ ଯୋଗ୍ୟ ଏବଂ ତାଙ୍କର ବିବେକ ଅନୁମୋଦିତ ପ୍ରାର୍ଥୀକୁ ଚୟନ କରିବେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।